ମୁଁ ଆଜି ବହୁତ ଖୁସି ଆଉ ମୋ ଖୁସିର କାରଣ ଜାଣିବା ପାଇଁ ଏଇ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଜୟ ଜଗନ୍ନାଥ ମାଲିକ। ତ ପାଖାପାଖି ବହୁତ ଦିନ ପରେ ଆଜି ଆମେ ଛୁଆ ଆଉ ମା ମାନେ ଏକାଠି ହେଇଛୁ, ମାନେ ପୁରା ଫ୍ୟାମିଲି ଫିଷ୍ଟ। ଶୀତ ଦିନେ ଛାତ ଉପରେ ଖରାରେ ବସି ସାଙ୍ଗ ହେଇକି ପଖାଳ ଖାଇବାର ମଜା ହାୟ ହାୟ, ସେଟା କେବଳ ଓଡ଼ିଆ ଲୋକ ହିଁ ବୁଝିପାରିବେ। ଆଉ ଏଠି ସମସ୍ତେ ବସି ସାରିଲେଣି ଖାଇବା ପାଇଁ। ଏଠି ଆମର ଆଳୁ ଚକଟା ଦଳା ହେଉଛି, ଆଉ ପଖାଳ ସହିତ ଆଳୁ ଚକଟା ଯଦି ନାଇଁ ଖାଇବେ ତାହେଲେ ଭଲ ଲାଗିବନି। ଆଉ ଏଠି ସବୁ ଆଇଟମ୍ ଦେଖିକି ତ ପେଟ ପୁରିଗଲାଣି। ଆଉ ଆଇଟମର ଭାଇ ଦେଖ କ'ଣ କ'ଣ ଅଛି, ହାୟ ହାୟ ପାଟିରେ ପୁରା ଦେଖିକି ଲାଳ ଗଡ଼ିଲାଣି। ଆଉ ଖାଇବାକୁ ତ ଅପେକ୍ଷା କରି ହଉନି। ଆଉ ଏବେ ଆମର ସାଲାଡକୁ ମସ୍ତ ଫେଣ୍ଟା ଯାଉଛି। ଆମ ସାଙ୍ଗ ଖାଇବା ଦେଖିକି ମାମାର ବି ଇଚ୍ଛା ହେଲା, ମାମା ବି ତାର ଖାଇବା ଧରିକି ପଳେଇ ଆସିଲା ଆମ ସହିତ ଖାଇବାକୁ। ପାଟିରେ ପୁରା ଲାଳ ଗଡିଲାଣି। ଆମର ଚିଙ୍ଗୁଡା ସବୁ ଖାଇଦେଲେ, ସବୁ ଦେଖନ୍ତୁ ସମସ୍ତଙ୍କ ପାଟିକୁ କେମିତି ଚାବି ପକାଉଛନ୍ତି ଖାଇବା ଗୁଡ଼ାକୁ। ଏଇ ଟିକେ ଧୀରେ ଧୀରେ ଖାଅରେ। ପଖାଳକୁ ମତେ ଦଳି ଦେଲି। ଆଉ ପଖାଳ ଖାଇବା ଷ୍ଟାଇଲ ମୋର କିଛି ଅଲଗା, କାହିଁକି ନା ସାଙ୍ଗ ହେଇକି ଖାଇବାରେ ଆଉ ଆଇଟମ ଗୁଡ଼ାକୁ ଅଧିକ ଠସ୍ ଠସ୍ କରିକି ଜାବିବାରେ ଭାରି ମଜା ଲାଗେ। ଆଇଟମ ଖାଇବା ପାଇଁ ସବୁ ପେଟେଇ ପାଟିକି ଯିଏ ଯେମିତି ଖାଇପାରିବ। ଭଲ ଭିଟାମିନ ହବ, ବଳ ପାଇବ। ଆଉ ତମେ କ'ଣ ଖାଇବ? ସବୁ ଭେରାଇଟି ଖାଇବି, ଖୁସି କରିବି। ଆଜି ମଜା ହଉଛି ଆଉ ହେଲା ଆଉ ବହିବା ଜଳିଲା। ବୋଉ ଖାଇବା ସବୁ କେମିତି ହେଇଛି? ଭଲ ଲାଗୁଛି। ପେଟ ପୁରିଲା ନା ପୁରି ପଦ? ପୁରି ସାରିଲାଣି। ଆଉ ଖାନି ଚାଲେ। ସମସ୍ତେ ଏଠି ଖାଇସାରିଲେଣି, କିନ୍ତୁ ମୋର ଏଠି ଖାଇବା ସରିବାର ନାହିଁ ଧରୁନି। ଖାଇସାରିଲା ବାସନ ମାଜ, ମୋର ତ ବାସନ ମାଜିବାର ନାହିଁ। ଯଦି ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ଫଲୋ କରିଦେବେ, ଚ୍ୟାନେଲକୁ ଫଲୋ କରିଦେବେ।